ହ୍ୟାଲୋ ଗାଇସ୍, ପୁଣି ଆଜି ଫେରି ଆସିଛି ଗୋଟେ ନୂଆ ଭିଡ଼ିଓ ସହ ଆପଣଙ୍କ ସହିତ କଥା ହେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ନୁହେଁ, ବର୍ତ୍ତମାନ କହୁନି, ମୋ ଭିଡ଼ିଓକୁ ଲାଇକ୍ ସେୟାର ଆପଣମାନେ କରନ୍ତୁ। ସର୍ବଶେଷରେ ଯାଇକି ଲାଇକ୍ ସେୟାର କରନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଫାଷ୍ଟ କଥାଟା ଶୁଣନ୍ତୁ, ଆପଣମାନେ ଜ୍ଞାନ ନିଅନ୍ତୁ। ମୁଁ ତ କେଉଁ ଜ୍ଞାନୀ ନୁହେଁ, କିନ୍ତୁ ସର୍ବସାଧାରଣ କିଛି ମାତ୍ରାରେ ମୁଁ ଯେତିକି ହାସଲ କରୁଛି, ଆପଣମାନଙ୍କୁ ସେତିକି ଜଣାଇବା ପାଇଁ ଚେଷ୍ଟା କରୁଛି। ଯଦି ଏଇ ଭିଡ଼ିଓରୁ କିଛି ଆପଣମାନଙ୍କୁ ପ୍ରଫିଟ୍ ମିଳେ, ତ ମୋତେ ବି ଲାଇକ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କ ପସନ୍ଦ ହିଁ ମୋ ସଫଳତାର ଏକ ଷ୍ଟେପ୍ ମୁଁ ଭାବିବି। ତ ଚାଲନ୍ତୁ, ପୁଣି ସେ କଥାଟାକୁ ଆରମ୍ଭ କରିବା। କଥାଟା ହେଲା, ଯଦି ତୁମେ କାହା ସାମ୍ନାରେ ନିଜର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ଚାହୁଁଛ, ସେ ଯେକୌଣସି ଲୋକ ହଉ, ତ ତା ସାମ୍ନାରେ ତୁମକୁ କେବେ ତା'ର ଅମଙ୍ଗଳ, ତା'ର ମତଲବ ତା'ର ଖରାପ କାମକୁ ଦେଖି ତାକୁ ନିଚା ଦେଖାନ୍ତୁ ନାହିଁ କେବେ ବି। ପ୍ରଥମତଃ, ଧର ତୁମେ ତାକୁ ଛୋଟ ଦେଖେଇବ, ତ ତୁମକୁ ସେ ନେକ୍ସଟ ସମୟରେ ସେ ତୁମକୁ ରେସପେକ୍ଟ ଦେବ ନାହିଁ। ତ ତୁମେ ତା ଭୁଲ ଠିକ୍ରେ ତାକୁ ସାବାସ ଦେଉଥିବା ଦରକାର, ତା ଠିକ୍ରେ ସାବାସ ଦେଉଥିବା ଦରକାର, ତା ଭୁଲରେ ତାକୁ ଧରେ ସେ ଜାଣିଛ ସେ ଲୋକ ଖରାପ ଅଛି, ତୁମେ ତାକୁ ପ୍ରଶଂସା କଲେ ହିଁ ତୁମ ସପୋର୍ଟରେ ଯାଉଛି। ତା ଭୁଲରେ ବି ବେଳେବେଳେ ତାକୁ ପ୍ରଶଂସା କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ଲର ନିୟମ। ଯଦି ତୁମେ କାହାକୁ, ଖରାପ ଲୋକକୁ ଭଲ ରାସ୍ତା ଦେଖେଇବ ନା, ସେ ତୁମର ହିଁ ଶତ୍ରୁ ହେଇଯିବ। ତେଣୁ ସେ ଲୋକକୁ ଖରାପ ରାସ୍ତା ଦେଖେଇବ, ସେ ତୁମର ଆପଣାର ଥିବ, ସେ ତୁମ ପଛରେ ପଡ଼ିବନି। ତ ତେଣୁ ତୁମେ ତୁମ କାର୍ଯ୍ୟ ଆରାମସେ କରିବ। ଆଉ ଗୋଟେ କଥା ହେଲା, ଲୋକମାନଙ୍କ ପାଖରେ ସବୁବେଳେ ରୁଚି ରଖିବା ଶିଖନ୍ତୁ। ରୁଚି ମିନ୍ସ ଭଲ ସମ୍ପର୍କ, ଯେକୌଣସି ସମୟରେ ସାଙ୍ଗସାଥିଙ୍କ ସହିତ ମିଳନ କରି ମିଳିମିଶି ରହିବା ରୁଚି। ଏଇଟା ହେଉଛି ଗୋଟେ ମତଲବ ଆମ ସମ୍ପର୍କକୁ ଦୃଢ଼ କରେ। ଆମ ସମସ୍ତଙ୍କ ଚାରିପାର୍ଶ୍ୱରେ ଏଇଟା ଗୋଟେ ମତଲବ ପ୍ରତିବନ୍ଧକ ଆଣେ ନାହିଁ, ସବୁକିଛି ଠିକ୍ ରଖେ ଲୋକମାନଙ୍କ ସହିତ ରୁଚି ରଖିବା ଦ୍ୱାରା। ଆଉ ଗୋଟେ କଥା, ସବୁବେଳେ ନିଜକୁ ସର୍ବସମ୍ପୂର୍ଣ୍ଣ ଭାବନ୍ତୁ ନାହିଁ, କାହା ଆଗରେ ଦେଖେଇ ହୁଅନ୍ତୁ ନାହିଁ କି ତୁମ ସର୍ବଗୁଣ ସମ୍ପୂର୍ଣ୍ଣ ବୋଲି। ନିଜକୁ ସବୁବେଳେ ଯେତେ ଲୋ ଲେବୁଲରେ ରଖିବ, ନିଜର ଅଭିପ୍ସାକୁ କେହି ବି ଜାଣିପାରିବେନି, ଗୁପ୍ତ ରହିବ ସବୁବେଳେ ତୁମ ମତଲବ ତୁମ ବ୍ୟାକଗ୍ରାଉଣ୍ଡ, ସେତେ ଭଲ। ତୁମେ ଯେପର୍ଯ୍ୟନ୍ତ କିଛି କଥା ନାହିଁ, ଆଚିଭମେଣ୍ଟ ଯେପର୍ଯ୍ୟନ୍ତ କିଛି ନ କରିଛ, କାହା ଆଗରେ ଡେଙ୍ଗୁରା ପିଟ ନାହିଁ। ନହେଲେ ସେ ଆଚିଭମେଣ୍ଟର କିଛି ଫାଇଦା ରହିବନି କି ବହୁତ କିଛି ଆମକୁ ଲାଷ୍ଟରେ ସହିବାକୁ ପଡ଼ିବ। ହଁ, ବହୁତ ଲୋକ ଅଛନ୍ତି, ଆମ ଅଭିପ୍ସାକୁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି। ବହୁତ ଲୋକ ଥାଆନ୍ତି, ତାକୁ ବଢ଼େଇ ଚୁଢ଼େଇ ମତଲବ କୁହନ୍ତି କି ମୋର ଏସା ଅଛି, ତେସା ଅଛି। ସେ ସାୟଦ ସୀମିତ ସମୟ ପାଇଁ ବିଶ୍ୱାସ କରିବେ ତୁମ କଥାକୁ, କିନ୍ତୁ ଅନ୍ତିମ ସମୟରେ ଯେତେବେଳେ ଜାଣିବେ ତୁମେ ଅସଲି ରୂପ ତୁମର କ'ଣ, ସେତେବେଳେ ତୁମ ଇଜ୍ଜତ ବହୁତ ତଳକୁ ଆସିପାରେ। ଏ କଥା ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଆଉ ଗୋଟେ କଥା, ଯଦି କୌଣସି ଲୋକମାନଙ୍କ କତିରୁ କାମ ହାସଲ କରିବା ପାଇଁ ଚାହୁଁଛ, ସୀମିତ ସମୟ ପାଇଁ ସେ ତୁମେ ତାକୁ ଧମକରେ, ତାକୁ କିଛି ଧମକ ଚମକ ଦେଇ କରେଇ ପାରିବ। କିନ୍ତୁ ଧର ସଦା ସର୍ବଦା କୌଣସି ଲୋକଙ୍କ ପାଖରୁ କାମ ଆଶା କରୁଛ, ତ ତାଙ୍କୁ ଲାଲଚ ଦେଇକି କାମ କରିବା ଶିଖ। ବନ୍ଧୁକ ଗୁଳି ଦେଖେଇକି, ଦୁଶ୍ମନଗିରି ଦେଖେଇକି କାମ ସୀମିତ ସମୟ ପାଇଁ କରିବେ ତ ଦେନ୍, ସବୁବେଳେ ପାଇଁ ନୁହେଁ। ଯଦି ତୁମ କିଛି କାମ ହାସଲ କରିବା ପାଇଁ ଚାହୁଁଛ, ତ ଲାଞ୍ଚ କି ତାଙ୍କ ପ୍ରେମରେ କିଛି କାମ କରେଇ ହୁଏ। ତ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ପହଞ୍ଚଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।